ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ତଥା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ପୂର୍ବ ବୈଠକରେ ଆଲୋଚିତ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ମେଡିକାଲ କର୍ମଚାରୀଙ୍କ ପାଇଁ ସ୍ଥାନୀୟ ମଙ୍ଗରାଜପୁରରେ କ୍ୱାର୍ଟର ଜବରଦଖଲ କରିବା ସମ୍ପର୍କରେ ପୁନର୍ବାର ପଦକ୍ଷେପ ନେବା ଲାଗି ନିଷ୍ପତ୍ତି ନିଆଯାଇଛି। ଏନେଇ ତହସିଲଦାର ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ମେଡିକାଲ ପରିସରରେ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଘରୋଇ ଆମ୍ବୁଲାନ୍ସକୁ ପାର୍କିଂ ନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ନିରାମୟ ଯୋଜନାରେ ଆସୁଥିବା ସମସ୍ତ ଔଷଧ ଆଉଟଡୋରରେ ଉପଲବ୍ଧ ହେଉନଥିବାରୁ ଅଭିଯୋଗ ସମ୍ପର୍କରେ କମିଟିର ଦୃଷ୍ଟି ଆକର୍ଷଣ କରାଯାଇଛି। ସେହିପରି କୁକୁର କାମୁଡ଼ା ଇଞ୍ଜେକ୍ସନ ଏଠାରେ ମିଳୁନଥିବା ବେଳେ ଜଣେ ନିର୍ଦ୍ଦିଷ୍ଟ ମେଡିକାଲ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚଢ଼ା ଦରରେ ବିକ୍ରି କରୁଥିବା କମିଟି ସଭ୍ୟ ବାପୁଜୀ ନାୟକ ଓ କମଳକାନ୍ତ ଦାସ କମିଟିକୁ ଅବଗତ କରିଥିଲେ। ତେବେ ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ମେଡିକାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ। ଆଜି ତିହିଡ଼ି ସିଏଚ୍ସିର ରୋଗୀ କଲ୍ୟାଣ ସମିତିରେ ଆମେ ଆଲୋଚନା କରିଲୁ। ପୂର୍ବ ଆଜେଣ୍ଡା ଯେଉଁଗୁଡ଼ିକ ଥିଲା ଏବଂ ପୂର୍ବ ମିଟିଂରେ ପାଖାପାଖି ଦେଢ଼ ବର୍ଷ ତଳେ ସେ ମିଟିଂ ହେଇଥିଲା। ଦେଢ଼ ବର୍ଷ ଭିତରେ ଆମେ କରୋନା ପାଇଁ ଆମେ ମିଟିଂ କରିପାରିନଥିଲୁ ଏବଂ ଯାହା ଆଲୋଚନା ମଧ୍ୟ ପୂର୍ବ ମିଟିଂରେ ହେଇଥିଲା, ତାକୁ ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ କିଛି ଜିନିଷ ତା ଭିତରୁ ହେଇପାରି ନାହିଁ, କାର୍ଯ୍ୟକାରୀ ହେଇପାରି ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିଛି ମେଡ଼ିକାଲ ଅଫିସରଙ୍କୁ, ଆମେ ପୁଣି ସେଇ ଜିନିଷକୁ ଗୁରୁତ୍ୱ ଦେବା। ଆମେ ଯେଉଁ ଅଫିସରମାନେ କନସର୍ଟ ଅଫିସର ଏବଂ କନସର୍ଟ ଡିପାର୍ଟମେଣ୍ଟର ଲୋକ, ତାଙ୍କୁ ମଧ୍ୟ ଆମେ ଆଜି ଏଠି ତହସିଲଦାର ଏବଂ ଆଇଏସି ମଧ୍ୟ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ଆମେ ପୁନର୍ବାର ଅନୁରୋଧ କରିଛୁ ଏବଂ ଆଶା କରୁଛୁ ଯାହା ଆମେ ଆଜି ଆଲୋଚନା କରିଲୁ, ଖୁବ୍ ଶୀଘ୍ର ସେ ପୂରଣ। ଦେଖନ୍ତୁ, କର୍ମଚାରୀ ଅଭାବ ଏବଂ ଡାକ୍ତରଙ୍କର ଅଭାବ କେବଳ ଇଏ ସିଏଚ୍ସି ନୁହଁ, ସାରା ରାଜ୍ୟରେ ଏବଂ ଯଦି କହିବାକୁ ଯିବା ସାରା ଦେଶରେ ଡାକ୍ତରମାନେ ଏବଂ ପାରାମେଡ଼ିକ୍ସଙ୍କର ଘୋର ଅଭାବ ରହିଛି। ରାଜ୍ୟ ସରକାର ତାଙ୍କୁ ଯେଉଁ ଯେଉଁ ଭ୍ୟାକେନ୍ସି ଅଛି ଯେଉଁ ଯେଉଁ ଜାଗାରେ, ସେଇ ଜାଗାରେ ତାକୁ ପୋଷ୍ଟିଂ କରିବ ଏବଂ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ରହିଛି ସର୍ଟେଜ୍ ଅଫ୍ ଷ୍ଟାଫ୍, ତାକୁ ପୂରଣ କରିବ। ସେହିପରି ଡାକ୍ତର ଓ କର୍ମଚାରୀଙ୍କ ଅଭାବ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଲୋଚନା ହୋଇଥିଲା। ମେଡିକାଲ ଅଧିକାରୀ ଡାକ୍ତର ଶୁଭକାନ୍ତ ଓଝା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ତହସିଲଦାର ପ୍ରତୀକ ସାହୁ, ଆଇଆଇସି ତପନ କୁମାର ପ୍ରଧାନ, ରଞ୍ଜନ ପତି ଓ ବିପିଏମ୍ ଶାନ୍ତିଲତା ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।